ଗୋଟିଏ ବଣରେ ଥିଲା ବିଲୁଆଟିଏ। ବହୁତ ଚତୁର ଥିଲା ସେ ବିଲୁଆ। ସେଇ ବଣରେ ବି ରହୁଥିଲା ଗୋଟେ ମୟୂର। ମୟୂରଟି ଥିଲା ଭାରି ରୂପଗର୍ବି। ତାର ରୂପ, ରଙ୍ଗ, ତା ଚାଲି, ତା ଠାଣିକୁ ନେଇ ତାର ଥିଲା ବହୁତ ଗର୍ବ। ସେଥିପାଇଁ ମୟୂର ନିଜକୁ ଶ୍ରେଷ୍ଠ ଭାବୁଥିଲା, ଆଉ ବଣରେ ଥିବା କୌଣସି ପଶୁପକ୍ଷୀଙ୍କୁ ତା ପାଖ ମଡ଼େଇ ଦଉନଥିଲା। ଚତୁର ବିଲୁଆ କିନ୍ତୁ ଚିନ୍ତା କଲା ଯେ ଯେମିତି ବି ହଉ ସେ ମୟୂର ସାଙ୍ଗରେ ସାଙ୍ଗ ହେବ। ଦିନେ ବଡ଼ି ଭୋରୁ କୁମ୍ଭାଟୁଆ, କଜଳପାତି, କୋଇଲି ଇତ୍ୟାଦି ଚଢ଼େଇମାନେ ନିଜ ନିଜ ଠାଣିରେ ରାବି ଚାଲିଥାନ୍ତି। ମୟୂରର ସେମାନଙ୍କ ଭଳି ରାବିବାକୁ ବହୁତ ଇଚ୍ଛା ଥାଏ। କୋଇଲି ଭଳି ତା ସ୍ୱର ମିଠା ନୁହେଁ ବୋଲି ମୟୂରର ବଡ଼ ମନ ଦୁଃଖ ଥିଲା। ଧେତ୍, ମୋ ସ୍ୱର କୋଇଲି ଭଳି ହେଇନଥାନ୍ତା। ମୁଁ ରୂପରଙ୍ଗରେ ଶ୍ରେଷ୍ଠ। କେବଳ କଣ୍ଠଟା ଯଦି କୋଇଲି ଭଳି ହେଇଥାନ୍ତା ତାହେଲେ ମୁଁ ସବୁ ଦୃଷ୍ଟିରୁ ଶ୍ରେଷ୍ଠ ହେଇଥାନ୍ତି। ମୟୂରକୁ ନିତି ସକାଳୁ ଉଠି ଅନୁସରଣ କରୁଥିବା ବିଲୁଆ ବୁଦାମୂଳରୁ ବାହାରି ଆସିଲା, ଆଉ ମୟୂରକୁ କହିଲା, ମୟୂର ଭାଇ, ତମ କଣ୍ଠ ଖରାପ ନୁହଁ, କିନ୍ତୁ ତମର ଗାଇବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ସମସ୍ୟା ଅଛି। ତେଣୁ ମୁଁ ତମକୁ ଜଣକ ପାଖକୁ ନେଇକି ଯିବି, ଯିଏ ତମକୁ ଗୀତ ଗାଇବା ଶିଖେଇ ପାରିବ। ମୟୂର ବିଲୁଆ କଥାକୁ ସତ ବୋଲି ଭାବି ତାକୁ ସାଙ୍ଗରେ ଧରି ଚାଲିଲା ଗଧ ପାଖକୁ। ଗଧ ମୟୂରକୁ ଗୀତ ଶିଖେଇବାକୁ ଚେଷ୍ଟା କଲା। ଗଧର ସୁର ଶୁଣି ମୟୂର ସେଠୁ ଚାଲି ଆସିଲା। ୟାର ସ୍ୱର କେମିତି ଶୁଣିଲ ବିଲୁଆ ଭାଇ? ଇଏ ମତେ ଗୀତ ଶିଖେଇବ? ଭୁଲ ହେଇଗଲା ମୟୂର ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କର। ଏମିତି ଭୁଲ କାମ ଆଉ କେବେ କରିବନି ମୋ ସହିତ। ନା ନା ନା, କେବେ ନୁହଁ, କେବେ ନୁହଁ। ଧୀରେ ଧୀରେ ବିଲୁଆ ଏବଂ ମୟୂର ସାଙ୍ଗ ହେଇଗଲେ। କେତେବେଳେ ଆଗରେ ବିଲୁଆ, ପଛରେ ମୟୂର ତ କେତେବେଳେ ପଛରେ ବିଲୁଆ, ଆଗରେ ମୟୂର। ବଣରେ ଥିବା ଅନ୍ୟ ପଶୁପକ୍ଷୀ ସେମାନଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଯେ କାହାକୁ ପାଖରେ ପୂରେଇ ଦଉନଥିବା ଏ ଗର୍ବୀ ମୟୂର ବିଲୁଆ ସାଙ୍ଗରେ କେମିତି ସାଙ୍ଗ ହଉଛି। ଦିନେ ମୟୂର କିଛି କୋଳି ନେଇକି ଆସିଲା, ଆଉ ବିଲୁଆ କିଛି ମାଂସ ଲାଗିଥିବା ଛେଳିର ହାଡ଼। ମୟୂର କୋଳି ଖାଇସାରି କୋଳି ମଞ୍ଜି ପୋତିଦେଲା। ମୁଁ ଯେତେ ମଞ୍ଜି ପୋତିଛି ସବୁ ବଡ଼ ଗଛ ହବ, ସେଥିରୁ କୋଳି ବାହାରିବ, ଆଉ ତା ଗଛ ତଳେ ମୋ ଜାତି ଭାଇମାନଙ୍କୁ ଆଶ୍ରୟ ମିଳିବ। ଏ କଥା ଶୁଣି ବିଲୁଆ ବି ସାଙ୍ଗେ ସାଙ୍ଗେ ହାଡ଼ଗୁଡ଼ାକୁ ପୋତି ପକେଇଲା। ଏଥିରୁ ବି ଛେଳି ବାହାରିବେ, ଆମ ବିଲୁଆ ଭାଇ ମାନେ ଖାଇବେ। ଆରେ ବୁଦ୍ଧୁ ସାଙ୍ଗ ମୋର, ମଞ୍ଜିରୁ ଗଛ ହୁଏ, ହେଲେ ହାଡ଼ରୁ କୋଉଠୁ ପଶୁ ହୁଅନ୍ତି? ବିଲୁଆକୁ ବଡ଼ ଖରାପ ଲାଗିଲା। ସେ ମୟୂର ଉପରେ ରାଗିଗଲା, ହେଲେ କିଛି ନ କହିପାରି ଚୁପ୍ ରହିଲା। ଏମିତି ଦିନ ପରେ ଦିନ ବିତିଗଲା। କୋଳି ଗଛ ବଡ଼ ହେଇ ଫଳ ଧରିଲା, ଆଉ ସେଠିକି ବହୁତ ମୟୂର ଆସି ପହଞ୍ଚିଗଲେ। ସେଠି ପଡ଼ିଥିବା କୋଳି ଖାଇଲେ, ଆଉ ଗଛ ମୂଳେ ଆଶ୍ରୟ ବି ନେଲେ। ଠିକ୍ ଏତିକି ବେଳେ ବିଲୁଆ ଓ ମୟୂର ସାଙ୍ଗ ହେଇ ଆସି ସେଇ ଜାଗାରେ ପହଞ୍ଚିଗଲେ। ଦେଖୁଛ ତ ବନ୍ଧୁ, କେମିତି ଗଛ ଫଳ ଧରିଛି, ଆଉ ମୟୂରମାନେ ଫଳ ଖାଇ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ହେଲେ ତମ ଛେଳିମାନେ କେବେ ବାହାରିବେ? ବାହାରିବେ ବାହାରିବେ, ଅପେକ୍ଷା କର, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ମୂର୍ଖଙ୍କ ଭଳି କଥା କୁହନି। ହାଡରୁ କେବେ ବି ଛେଳି ବାହାରିବେନି। ନିଶ୍ଚୟ ବାହାରିବେ। ବାହାରିବାର ଥିଲେ ବାହାରି ସାରନ୍ତେଣି। ଏତେ ଦିନ ବିତିଗଲା, ୟା ଭିତରେ ମୋ କୋଳି ଗଛ ବଡ ହେଇ ଫଳ ଦେଲେଣି, ତମ ଛେଳି କେବେ ବାହାରିବେ? ତମେ କିଛି ଜାଣିନ, ମୂର୍ଖଙ୍କ ଭଳି କଥା କହୁଛ। ମୁଁ ମୂର୍ଖ? ଏଇ ହଁ, ମୂର୍ଖ, ମହାମୂର୍ଖ। ଏତିକି ମାତ୍ର କଥା କଟାକଟି ଭିତରେ ବିଲୁଆକୁ ବହୁତ ରାଗ ଲାଗିଲା। ଆଉ ସେ ମୟୂରକୁ ଆକ୍ରମଣ କରି ସେଇ ଜାଗାରେ ମାରିଦେଲା। ହେଲେ ବିଲୁଆ ବୁଝିପାରିଲାନି ଯେ ସେ ଯାହା କହୁଥିଲା ସେଇଟା ଭୁଲ ଥିଲା। ମୂର୍ଖ ବିଲୁଆ ନିଜର ମୂର୍ଖାମି ପାଇଁ ନିରୀହ ମୟୂରର ଶେଷରେ ପ୍ରାଣ ନେଲା। ଗୋଟିଏ